ଆଜି ହେଉଛି ଜୁଲାଇ 1 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ନିଜ ଉପନାମକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି ଧୋନି। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଜନପ୍ରିୟ ଉପନାମ ବା କ୍ୟାପ୍ଟେନ୍ କୁଲ୍ ପାଇଁ ଟ୍ରେଡମାର୍କ ଦାଖଲ କରିଛନ୍ତି। ଏହି ଆବେଦନ ଜୁନ୍ 5ରେ ଅନଲାଇନରେ ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ କରାଯାଇଥିଲା। ଜୁନ୍ 16ରେ ଏହା ଟ୍ରେଡମାର୍କ ଜର୍ନାଲରେ ପ୍ରକାଶିତ ହୋଇଛି ଏବଂ ଅକ୍ଟୋବର ପର୍ଯ୍ୟନ୍ତ ଏହା ଉପରେ ବିରୋଧ ଦାଖଲ କରାଯାଇପାରିବ। ଯଦି ବିରୋଧ ନ ଆସେ, ତେବେ ଧୋନି ଏହି ନାମର ସମ୍ପୂର୍ଣ୍ଣ ଅଧିକାର ପାଇବେ। ଏହା ମଧ୍ୟରେ ସେ ବିଭିନ୍ନ ରାଜ୍ୟରେ କ୍ୟାପ୍ଟେନ୍ କୁଲ୍ ନାମକ କ୍ରିକେଟ ତାଲିମ ଓ କୋଚିଂ ସେଣ୍ଟର ଖୋଲିବାକୁ ଯୋଜନା କରୁଛନ୍ତି। ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଜନିତ ବିପର୍ଯ୍ୟୟ ଦେଖାଦେଇଛି। ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତିର ସମ୍ଭାବନା। ଭାରତ ଓ ଆମେରିକା ମଧ୍ୟରେ ଜୁଲାଇ 8 ପୂର୍ବରୁ ଏକ ବଡ଼ ବାଣିଜ୍ୟିକ ଚୁକ୍ତି ହେବାର ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ସକାରାତ୍ମକ ବୟାନ ଦେଇଛନ୍ତି। ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୃଷି ଓ ଡେୟାରୀ ସେକ୍ଟର ସମେତ ସମସ୍ତ ଦିଗକୁ ବିଚାରକୁ ନେଇ ଏକ ଉପଯୁକ୍ତ ଚୁକ୍ତି କରାଯିବ। ବିଏମସି କାର୍ଯ୍ୟାଳୟ ଆକ୍ରମଣ, ନବୀନଙ୍କ ନିନ୍ଦା। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିନ୍ଦା କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଧାନ କିଣାବିକାରେ ଅନିୟମିତତା। ଓଡ଼ିଶାର ବରଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟାରେ ଅନିୟମିତତା ଦେଖାଦେଇଛି। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି, ଯାହା ବର୍ଷାରେ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି। ଚାଷୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ସମସ୍ତ ଟୋକନଧାରୀ ଚାଷୀଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇ-କେୱାଇସି ନକଲେ ମିଳିବନି ଚାଉଳ। ଜୁଲାଇରୁ ଇ-କେୱାଇସି ନକରିଥିବା ରାସନ କାର୍ଡଧାରୀଙ୍କୁ ଚାଉଳ ମିଳିବ ନାହିଁ। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, 21 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି। 3 ମାସ ଭିତରେ ଇ-କେୱାଇସି ନକଲେ ରାସନ କାର୍ଡ ବାତିଲ ହେବ। ଜୟସ୍ୱାଲଙ୍କୁ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଆଜବାଷ୍ଟନ ଟେଷ୍ଟରେ 97 ରନ୍ କରିଥିଲେ। ରାହୁଲ ଦ୍ରାବିଡ଼ ଓ ବୀରେନ୍ଦ୍ର ସେହ୍ୱାଗଙ୍କ ଦ୍ରୁତତମ 2000 ଟେଷ୍ଟ ରନ୍ ରେକର୍ଡ ଭାଙ୍ଗିପାରନ୍ତି। ସେ 38 ଇନିଂସରେ 903 ରନ୍ କରିଛନ୍ତି। ହ୍ୱାଟ୍ସଆପରେ ନ୍ୟୁ ଫିଚର। ହ୍ୱାଟ୍ସଆପ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ସ୍କାନ ଫିଚର ଆଣିଛି। ଏବେ ଉପଭୋକ୍ତା ଅନ୍ୟ ଆପ୍ ବିନା ସିଧାସଳଖ ହ୍ୱାଟ୍ସଆପର ଡକ୍ୟୁମେଣ୍ଟ ସ୍କାନ କରି ପିଡିଏଫ୍ ତିଆରି କରିପାରିବେ।